ये लेने का शौक था। ये अरे भाई ମୁଁ ମାନୁଛି ସ୍ୱପ୍ନ ଦେଖିବା ଭଲ। ତୁ ବି ସ୍ୱପ୍ନ ଦେଖୁଛୁ, ମୁଁ ବି ମଧ୍ୟ ଦେଖୁଛି। ତୁ ଯାହାକୁ ଦେଖଉଛୁ ତୋ ମୁହଁକୁ ଟିକେ ଦେଖିଲୁଣୁ ନା, ଦେଖିଲୁ ଟିକେ ତୋ ମୁହଁକୁ ଆଗ। अरे सुनो सुनो ତୁ କିଏ ସିଏ କିଏ ଆଉ ତୁ ତାକୁ ଧରିକି ବୁଲୁଛୁ ନା? अरे रहो भाई ତୋ ମୁହଁ ଯେମିତି ହେଇଛି ମୁଁ ଜାଣିନି ଭାଇ ସିଏ ତୋ କତିକି ଆସିବନି, ସିଏ ତୋ କଥା ଶୁଣିବନି କି तू ତାକୁ ବି ଆଣିପାରିବୁ। और ले भी लिया लाडले। देखो तो केमती भगवान कर सृष्टि शौक से कोई कॉम्प्रोमाइज नहीं। तू ନେଇଗଲୁ, ତୁ ସତରେ ନେଇଗଲୁ। ହେ ଭଗବାନ, ମୁଁ ମରିଯାଆନ୍ତି ରେ। ଏନ୍ଜୟ କର, ତୁ ଏନ୍ଜୟ କର, ଖୁସିରେ ରହ।